ଓଡ଼ିଶା ପ୍ରସିଦ୍ଧ ପୁରୀ ଜଗନ୍ନାଥ ଧାମ। ଏହା ଏମିତି ଏକ ମନ୍ଦିର ଯେଉଁଠି ଲୁଚି ରହିଛି ଅନେକ ରହସ୍ୟମୟ ତଥ୍ୟ, ଯେଉଁ ତଥ୍ୟ ଆଗରେ ବିଜ୍ଞାନ ବି ଆଜି ହାର ମାନିଯାଇଛି। ଏହି ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଆନ୍ତି ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ଆ ଭିତରେ ଥିବା ରହସ୍ୟମୟ ତଥ୍ୟକୁ ସମସ୍ତେ ଜାଣିଛନ୍ତି କି? ସାରା ବିଶ୍ୱରେ ଏହା ଏକମାତ୍ର ମନ୍ଦିର ଯେଉଁ ମନ୍ଦିରରେ ପୂଜା ପାଉଥିବା ଭଗବାନଙ୍କର ମୂର୍ତ୍ତି ବଦଳାଇବା ସଙ୍ଗେ ସଙ୍ଗେ ପୁରୁଣା ମୂର୍ତ୍ତିରେ ଥିବା ଜୀବନ୍ତ ହୃତ୍ପିଣ୍ଡକୁ ନୂଆ ମୂର୍ତ୍ତିରେ ସ୍ଥାପନା କରାଯାଇଥାଏ। ଆଉ ସେହି ସମୟରେ ପୁରା ଓଡ଼ିଶାର ଇଲେକ୍ଟ୍ରିସିଟିକୁ ବନ୍ଦ କରିଦେଇଥାନ୍ତି, ଯେମିତିକି ଭଗବାନଙ୍କର ହୃତ୍ପିଣ୍ଡକୁ ମନୁଷ୍ୟ ଆଖିରେ ଦେଖିପାରିବେନି। ଯଦି ଭୁଲବଶତଃ କେହି ଦେଖିନିଏ ତ ସେ ମନୁଷ୍ୟର ମୃତ୍ୟୁ ଘଟିଥାଏ। ଚାଲନ୍ତୁ ଏବେ ଜାଣିବା ଏହି ପୁରୀ ମନ୍ଦିରର 9ଟି ରହସ୍ୟମୟ ତଥ୍ୟ ବିଷୟରେ। ପ୍ରଥମ, ମନ୍ଦିରର ପତାକା ହେଉ କି ଅନ୍ୟ କେଉଁ ପତାକା ହେଉ, ପବନ ବହୁଥିବା ଦିଗକୁ ହିଁ ପତାକା ଫରଫର ହୋଇ ଉଡ଼ିଥାଏ। କିନ୍ତୁ ଏକମାତ୍ର ମନ୍ଦିର ପୁରୀ, ଯେଉଁ ମନ୍ଦିରର ଉପରେ ଉଡ଼ୁଥିବା ବାନା ପବନର ବିପରୀତ ଦିଗରେ ଉଡ଼େ। ଏହା କାହିଁକି ଆଜି ବି ବିଜ୍ଞାନ ଏହାକୁ ପ୍ରମାଣ କରିପାରିନାହିଁ। ବାନାକୁ ପ୍ରତିଦିନ ବଦଳେଇବାର ନିୟମ ମଧ୍ୟ ରହିଛି। ଏମିତି କିଛି ମାନ୍ୟତା ରହିଛି, ଯଦି କିଛି ବି କାରଣ ଯୋଗୁଁ ବାନା ବଦଳା ନଯାଏ ତେବେ ମନ୍ଦିର 18 ବର୍ଷ ଯାଏ ବନ୍ଦ ରହିବ। ଦ୍ୱିତୀୟ, ପୁରୀରେ ଅବସ୍ଥିତ ମୁଖ୍ୟ ମନ୍ଦିରର ଉଚ୍ଚତା 214 ଫୁଟ ଉଚ୍ଚ। ଏତେ ଉଚ୍ଚ ହୋଇ ମଧ୍ୟ ସକାଳେ, ମଧ୍ୟାହ୍ନରେ ଅବା ରାତ୍ର କାଳରେ ମନ୍ଦିରର ଛାୟା ଦୃଶ୍ୟମାନ ହୋଇନଥାଏ। ତୃତୀୟ, ମନ୍ଦିରର ଶୀର୍ଷ ଭାଗରେ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ରହିଛି ବୋଲି କୁହାଯାଏ। ପୁରୀର କେଉଁ ବି ସ୍ଥାନରେ ଠିଆ ହୋଇ ଆପଣ ସ୍ପଷ୍ଟ ରୂପେ ଏହି ଚକ୍ରକୁ ଦେଖିପାରିବେ। ଏହି ଚକ୍ର ଏମିତି ରୂପେ ଗଢ଼ାଯାଇଛି, ଏହାକୁ କେଉଁ ବି ଦିଗରୁ ଦେଖିଲେ ଚକ୍ରଟି ନିଜ ସାମ୍ନା ଆଡ଼କୁ ଥିଲା ଭଳି ଜଣାପଡ଼ିଥାଏ। ଏହି ଚକ୍ର ଅଷ୍ଟଧାତୁରେ ନିର୍ମାଣ କରାଯାଇଛି, ଯାହାକୁ ଆମେ ନୀଳଚକ୍ର ବୋଲି କହିଥାଉ। ଚତୁର୍ଥ, କେଉଁ ବି ଉଚ୍ଚ ମନ୍ଦିର ବା ଉଚ୍ଚ ସ୍ଥାନରେ ପକ୍ଷୀମାନଙ୍କର ବସିବା ଏକ ସାଧାରଣ କଥା, କିନ୍ତୁ ଜଗନ୍ନାଥ ମନ୍ଦିରର ଶୀର୍ଷରେ ଆଜି ଯାଏ କେଉଁ ବି ପକ୍ଷୀ ବସିବାର ଅବା ମନ୍ଦିର ଉପରେ ଉଡ଼ିବାର କେହି କେବେ ଦେଖିନାହାନ୍ତି। ଏଥିପାଇଁ ମନ୍ଦିର ଉପରେ ଉଡ଼ାଜାହାଜ ବା ହେଲିକପ୍ଟରକୁ ଉଡ଼ାଇବାକୁ ମନା ହୋଇଥାଏ। ପଞ୍ଚମ, ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ସନ୍ଧ୍ୟା ସମୟରେ ମନ୍ଦିର ଉପରେ ଅବସ୍ଥିତ ଝଣ୍ଡାକୁ ପୁରୀର ପୂଜାରୀ ଓଲଟା ଚଢ଼ି ବଦଳାଇଥାନ୍ତି। ଏହା କାହିଁକି ଆଉ କ'ଣ ପାଇଁ ଆଜି ବି କେହି ଜାଣିନାହାନ୍ତି। ଷଷ୍ଠ, ଜଗନ୍ନାଥ ମନ୍ଦିରର ପରିସରରେ ସବୁଠାରୁ ବଡ଼ ରୋଷେଇଶାଳ ରହିଛି ବୋଲି ମାନିଥାନ୍ତି। ଏହି ରୋଷେଇଶାଳରେ ଯୋଡ଼ି ହୋଇଥିବା ରହସ୍ୟ କାହାକୁ ବି ଚକିତ କରିଦେବ। ଏଠାକୁ ଯେତେ ଲକ୍ଷ ଲକ୍ଷ ଭକ୍ତ ଆସନ୍ତୁ ନା କାହିଁକି, ଏଠାରେ ବନାଯାଇଥିବା ପ୍ରସାଦ କେବେ କମ୍ ପଡ଼େନି। ହେଲେ ସନ୍ଧ୍ୟା ହେଲା ବେଳକୁ ପ୍ରସାଦ ଆପେ ଆପେ ଶେଷ ହୋଇଯାଇଥାଏ। ମାନେ ଏଠାରେ ଆଜି ଯାଏ ପ୍ରସାଦ କେବେ ବି ନଷ୍ଟ ହୋଇନାହିଁ। ଏହି ମନ୍ଦିରରେ ଯେଉଁ ପ୍ରସାଦ ମିଳେ ତାହା ପୁରାତନ କାଳର ପ୍ରାଚୀନ ବିଧିରେ କାଠରେ ବନାଯାଇଥାଏ। ଏହି ପ୍ରସାଦ 7ଟି ମାଟି ହାଣ୍ଡିରେ ବନାଯାଇଥାଏ। 7ଟି ମାଟି ହାଣ୍ଡିକୁ ଗୋଟିଏ ଉପରେ ଗୋଟିଏ ରଖି ବନେଇଥାନ୍ତି। ଆଉ ରହସ୍ୟମୟ କଥା ହେଉଛି, ପ୍ରଥମେ ସବା ଉପରେ ଥିବା ମାଟି ହାଣ୍ଡି, ମାନେ 7 ନମ୍ବରର ମାଟି ହାଣ୍ଡିରେ ଥିବା ପ୍ରସାଦ ପ୍ରଥମେ ବନିଯାଇଥାଏ। ତାପରେ 6 ନମ୍ବର, 5 ନମ୍ବର, 4 ନମ୍ବର, 3 ନମ୍ବର, 2 ନମ୍ବର ଆଉ 1 ନମ୍ବର, ମାନେ ସବୁଠାରୁ ତଳେ ଥିବା ମାଟି ହାଣ୍ଡିର ପ୍ରସାଦ ସବା ଶେଷରେ ବନିଥାଏ। ସପ୍ତମ, ଜଗନ୍ନାଥ ଧାମ, ଯେଉଁଟାକି ଚାରିଧାମ ମଧ୍ୟରୁ ଅନ୍ୟତମ। ମନ୍ଦିରରେ ପ୍ରବେଶ କରିବା ବେଳେ ପ୍ରଥମେ ସିଂହଦ୍ୱାର ଆସେ। ସିଂହଦ୍ୱାରରେ ପ୍ରବେଶ କରିବା ପୂର୍ବରୁ ଆପଣଙ୍କୁ ସମୁଦ୍ରର ଲହରୀ ଶୁଭିଯିବ, କିନ୍ତୁ ଯେମିତି ଆପଣ ସିଂହଦ୍ୱାର ଭିତରେ ପାଦ ଦେବେ, ଲହରୀର ଧ୍ୱନି ଆଉ ଶୁଣାଯାଏ ନାହିଁ। ଏହା କାହିଁକି ବିଜ୍ଞାନ ଆଜି ବି ପ୍ରମାଣ କରିପାରିନାହିଁ। ଅଷ୍ଟମ, ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଆନ୍ତି। 12 ବର୍ଷରେ ଥରେ 3ଟି ମୂର୍ତ୍ତିକୁ ବଦଳାଇ ଦେଇଥାନ୍ତି। ପୁରୁଣା ମୂର୍ତ୍ତି ବଦଳରେ ନୂଆ ମୂର୍ତ୍ତିର ସ୍ଥାପନା ହୋଇଥାଏ। ଯେଉଁ ସମୟରେ ମୂର୍ତ୍ତି ବଦଳାଯାଏ ସେହି ସମୟରେ ପୁରା ସହରର ଲାଇଟ୍କୁ ବନ୍ଦ କରିଦେଇଥାନ୍ତି। ମୂର୍ତ୍ତି ବଦଳାଇବା ସଙ୍ଗେ ସଙ୍ଗେ ହୃତ୍ପିଣ୍ଡକୁ ବି ନୂଆ ମୂର୍ତ୍ତିରେ ସ୍ଥାପନା କରିଥାନ୍ତି। ମନ୍ଦିରର ଆଖପାଖରେ ପୁରାପୁରି ଅନ୍ଧାରମୟ କରିଦେଇଥାନ୍ତି। ମନ୍ଦିରର ପଣ୍ଡାମାନଙ୍କୁ ଛାଡ଼ିଦେଲେ ସେହି ସମୟରେ ବାକି ସମସ୍ତଙ୍କର ପ୍ରବେଶ ନିଷେଧ ଥାଏ। ନବମ, ଯେବେ ଭଗବାନ କୃଷ୍ଣ ନିଜ ଦେହ ତ୍ୟାଗ କଲେ, ତାଙ୍କ ଅନ୍ତିମ ସଂସ୍କାର ବେଳେ ଶରୀରର ଗୋଟିଏ ଅଂଶକୁ ଛାଡ଼ି ବାକି ସବୁକିଛି ପଞ୍ଚତତ୍ତ୍ୱରେ ଲୀନ ହୋଇଗଲା। ଆଜି ବି ଭଗବାନଙ୍କର ହୃତ୍ପିଣ୍ଡ ମନୁଷ୍ୟମାନଙ୍କ ପରି ଧକ୍ ଧକ୍ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିରେ। ଏହା ଥିଲା ଜଗନ୍ନାଥ ପୁରୀ ମନ୍ଦିରର କେତୋଟି ରହସ୍ୟମୟୀ ତଥ୍ୟ। ଯଦି ଆପଣମାନେ ଆହୁରି କିଛି ଏମିତି ପ୍ରଭୁ ଜଗନ୍ନାଥଙ୍କର ରହସ୍ୟ ବିଷୟରେ ଜାଣିଛନ୍ତି, ତେବେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ରୂପରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।